ତ ମାଲିକ ଏତେ ସକାଳୁ ଆଜି ମୁଁ କୁଆଡେ ଜାଣିବାକୁ ଚାହୁଁଥିଲେ ଭିଡିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ସକାଳୁ ମୁଁ କାହା ମୁଁ ଯାଇକି ଆସିଥିଲି ଯେ ଦିଟାଙ୍କ ଏଟିଏମ ରେ ପଇସା ନଥିଲା। ଛାଡ ସେଠୁ ମନ ଦୁଃଖ କରି ପଳେଇ ଆସିଥିଲି ମୋ ଗାଡିରେ ପେଟ୍ରୋଲ ପକେଇବା ପାଇଁ। ପେଟ୍ରୋଲ ପକେଇବା ପାଇଁ ଆସିଲି ଯେ ଏଠି ବି ସେମିତି ଭିଡ। ଆଜି ମୋ ସହିତ ଏମିତି କଣ ପାଇଁ ହଉଛି କି? ହଉ ଛାଡ, ଗାଡିରେ ତ ପେଟ୍ରୋଲ ପକେଇ କିନ୍ତୁ ମୋ ପେଟରେ ମୂଷା ଦୌଡୁଥିଲା। ଯେହେତୁ ସକାଳୁ କିଛି ଖାଇ ନଥିଲି, ଇଟିଲି ଆଉ ତରକାରୀ ଖାଇ ପହଞ୍ଚି ଯାଇଥିଲି ପରିବା ଦୋକାନରେ। ବାବାଲୋ ପରିବା କେତେ ରେଟ୍! ବନ୍ୟା ହେଲାନି ଯେ ପରିବା ପୁରା ଆକାଶ ଛୁଆଁ। ଛାଡ ଅଳ୍ପ ବହୁତ ପରିବା ଆଣି ବାହାରି ଆସିଥିଲି ଘରକୁ। ଘରେ ପହଞ୍ଚିଛି ନା ନାଇଁ ବାପା କହିଲେ ସିମେଣ୍ଟ ସରିଗଲେ ଯେ ସିମେଣ୍ଟ ନେଇକି ଆସିବୁ। ତାପରେ ମୁଁ ଶହେ ଗାଡି ଉଡେଇ ବାହାରି ଗଲି ସିମେଣ୍ଟ ଦୋକାନ ଅଭିମୁଖେ। ଆମ ନୂଆ ଘରେ ଆଜି ଟାଇଲି ପଡୁଛି। ସିମେଣ୍ଟ ମୁଁ ନେଇ ଆସିଥିଲି ଯେ ହେଲେ ସେ ସରିଗଲା। ତାପରେ ମୁଁ ସିମେଣ୍ଟ ଆଣି ଘରେ ଥୋଇ ଦେଇ ବାହାରି ଗଲି ଗାଧେଇବା ପାଇଁ। ବାବା କି ଗରମ ହଉଥିଲା, ଗାଧେଇଲା ପରେ ଟିକେ ଥଣ୍ଡା ଲାଗିଲା। ମୁଁ ଆସି ଆମ ନୂଆ ଘରେ ଦେଖି ୱାଲ ରେ ଟାଇଲ ଲଗଉଥିଲେ। ତାପରେ ମୋ ବୋଉ ମୋ ପାଇଁ ଖାଇବାକୁ ବାଢି ଦେଇଥିଲା। ସେ ବି ଭୋକ ବହୁତ ଜୋରସେ ଲାଗୁଥିଲା। ମୁଁ ଆଉ ଡେରି ନ କରି ହାଉଁ ହାଉଁ କରି ଖାଇ ପକେଇଥିଲି। ଦେଖୁନାହାନ୍ତି ମୁଁ କେମିତି ଖାଉଛି। ମୁଁ ତ ଖାଉଛି। ଆପଣମାନେ ଯଦି ଡେଲି ବ୍ଲଗ ଦେଖିବାକୁ ଚାହୁଁଛନ୍ତି ଆଇଡିକି ଫଲୋ କରିଦେଇ ଯାଆନ୍ତୁ।